ଦେଖନ୍ତୁ ମୋତେ ତ ବହୁତ ଖୁସି ଲାଗିଲା ଯେ ଆଜି ଅର୍ଗସ୍ର ଯେଉଁ ତୃତୀୟ ହେଲ୍ଥ କନେକ୍ଟ ଯେଉଁ କନକ୍ଲେଭ୍ କରିଛି ସେଥିରେ ମୁଁ ଆଜି ସାମିଲ ହୋଇପାରିଲି, ତାକୁ ଦେଖିପାରିଲି ଏବଂ ବହୁତ ହି ଉପାଦେୟ। ପ୍ରଥମତଃ ବହୁତ ବହୁତ ସାଧୁବାଦ ଦେବି ଅର୍ଗସ୍ ଚ୍ୟାନେଲ୍ର ଏଇ ପରିକଳ୍ପନାକୁ ଏବଂ ଏଇ ଯେଉଁ ପ୍ରୟାସ। ପ୍ରଥମ କଥା, ନ୍ୟୁଜ୍ ଚ୍ୟାନେଲ୍ ହୋଇକି ମାନେ ଚତୁର୍ଥ ସ୍ତମ୍ଭର ଯେଉଁ ଦାୟିତ୍ୱ ଅଛି ସେଇଟାକୁ ଅର୍ଗସ୍ ସବୁବେଳେ ନିଭେଇ ଆସିଛି ଏବଂ ଆଜି ତା'ର ଆମେ ନମୁନା ଦେଖୁଛେ। ହେଲ୍ଥ କହିଲେ ଆମେ ସ୍ୱାସ୍ଥ୍ୟ ସମ୍ପଦ, ଯେତେ ଧନ ସମ୍ପତ୍ତି ଯାହା ଥିଲେ ବି ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ ତାହେଲେ ଆପଣ କିଛି ମୂଲ୍ୟ ନାହିଁ ଏ ଜୀବନର। ସେଥିପାଇଁ ଆଜି ଯେଉଁ ଚର୍ଚ୍ଚା ହେଲା ଅନେକ ଗୁଡ଼ିଏ ଦିଗ, ଯେପରିକି ମାନେ ସ୍ପେଶାଲି ଯେଉଁ ଗାଁର ଗରିବ ଯେଉଁ ଆମର ଲୋକ ଅଛନ୍ତି, ଆଜିକାଲି ସାଧାରଣତଃ ବହୁତ ଗୁଡ଼ିଏ ମାନେ ତିନୋଟି ମୁଖ୍ୟ ଯେଉଁ ବିଷୟ ଅଛି ଯେଉଁ ମନ୍ତ୍ରୀ କହିଲେ, ଯେମିତି ଆପଣଙ୍କର ଡାଇବେଟିସ୍ ହେଲା, ହାଇପରଟେନସନ୍ ହେଲା କିମ୍ବା କ୍ୟାନ୍ସର ହେଲା, ଏସବୁ ବହୁଳ ମାତ୍ରାରେ ଚାଲୁଛି। କିନ୍ତୁ ଗୋଟେ ମୂଳ କଥା ହେଉଛି ଯେ ଆୱେର୍ନେସ୍, କାରଣ ଆମର ଗାଁମାନଙ୍କରେ ଲୋକଙ୍କର ଆମର ଗୋଟେ ଅଭ୍ୟାସ ନାହିଁ ଯେ ଆମେ ଗୋଟେ ରୀତିମତ ଆମର ଗୋଟେ ବ୍ଲଡ୍ ପ୍ରେସର ଚେକଅପ୍ କରିବା କିମ୍ବା ମାନେ ହାତ ପାଦରେ ଥିଲେ ମଧ୍ୟ ସେ ମାନସିକତା ନାହିଁ। ତେଣୁ ଏଇସବୁ ଜିନିଷ ଆମେ କେମିତି ଆୱେର୍ କରିପାରିବା, ତ ଏଥିରେ ଗୋଟେ ଏଇ ଦିଗଟା ଗୋଟେ ବହୁତ ହି ଉପାଦେୟ ଦିଗ ଏବଂ ସମସ୍ତେ ଏଥିରେ କାମ କରିବା କଥା। ଏବଂ ମୁଁ ପର୍ସନାଲ ବି ଫିଲ୍ କରୁଛି ଯେ ଆମର ସ୍ୱାସ୍ଥ୍ୟ ପାଇଁ ଯେମିତିକି ଛୋଟ ଛୋଟ ଛୁଆମାନଙ୍କୁ ଆମର ଯଦି ସ୍କୁଲ ଲେବଲ୍ରେ ଇନ୍ସୁରାନ୍ସ ହେଲା, ହେଲ୍ଥ ଇନ୍ସୁରାନ୍ସ କଥାକୁ ହେଉ କିମ୍ବା ଉତ୍ତମ ସ୍ୱାସ୍ଥ୍ୟ ଆମେ କାହାକୁ କହିବା, ଆମର ଦିନଚର୍ଯ୍ୟା କେମିତି ହେବା କଥା ଏବଂ ତା ସହିତ ଘରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ଜିନିଷ, ଗୋଟେ ନାତି ମଧ୍ୟ ନାତୁଣୀ ମଧ୍ୟ ଚାହିଁଲେ ନିଜର ଜେଜେବାପା ମାଆମାନଙ୍କୁ ଆମେ ଉସ୍କାଇ ପାରିବା, ଭଲ କରିବା ଯେ ବାପା ଚାଲ ତୁମର ଏଇ ପ୍ରାଇମେରୀ ହେଲ୍ଥ କେୟାର୍ରେ ତୁମର ବିପିଟା ଚେକ୍ କରିବା। ତେଣୁ ଏସବୁ ଅଭ୍ୟାସକୁ କେମିତି ଛୋଟ ପିଲାମାନେ ମଧ୍ୟ ଆଦରି ପାରିବେ ସେଇ ଦିଗରେ ଆମେ ସମସ୍ତେ ପ୍ରୟାସ କରିବା କଥା। ତେଣୁ ଦିସ୍ ଇଜ୍ ମାଇ ଟେକ୍। ଆଉ ଅର୍ଗସ୍କୁ ପୁଣି ଥରେ କହିବି ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ଅର୍ଗାନାଇଜିଂ ଦିସ୍ କାଇଣ୍ଡ ଅଫ୍ ଆୱେର୍ନେସ୍ ପ୍ରୋଗ୍ରାମ୍। ଅର୍ଗସ୍ର ଉତ୍ତରତର ଉନ୍ନତି ହେଉ ସେଇଟା ମୁଁ ଆଶା କରିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।